ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୁମାସ୍ତାକୁ ଲଗେଇକି ଥଟା କରୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ଯେ ମୋଦି କୁଆଡ଼େ ଦିନରେ ସ୍ୱପ୍ନ ଦେଖୁଛନ୍ତି। ମୋଦି ତ ଗରିବ ଲୋକମାନଙ୍କ ରାସ୍ତା ବିଶ୍ୱାସର କେନ୍ଦ୍ର, ସେ ଯାହା କହନ୍ତି ତାହାକୁ କରିକି ଦେଖାନ୍ତି। ଆଜି ଯେଉଁ କଥା ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି ଦେଇକି ଯାଇଛନ୍ତି ଦୁଇ ଦିନ ତଳେ, ଏହାକୁ ଅକ୍ଷରେ ଅକ୍ଷରେ ସବୁ କଥାକୁ ପାଳନ କରାଯିବ। ଏଥର ସ୍ୱଷ୍ଟ ପରିବର୍ତ୍ତନ ହେଉଛି, ଓଡ଼ିଶାରେ ସରକାର ବିଜେପିର ହେବ, ଦିଲ୍ଲୀରେ ତୃତୀୟ ଥର ପାଇଁ ବିଜେପିର ସରକାର ହେବ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଓଡ଼ିଶାରେ ବିଜେପି ଆଡୁ ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।